ପିଲାମାନେ, ଆମେ ଭିନେଗାର ସହିତ ବେକିଂ ସୋଡାର ରାସାୟନିକ ପ୍ରତିକ୍ରିୟା କରି ଅଙ୍ଗାରକାମ୍ଳ ଗ୍ୟାସ ପାଇଛେ। ଭିନେଗାର ଏବଂ ବେକିଂ ସୋଡା ହେଉଛନ୍ତି ପ୍ରତିକାରକ ଏବଂ ବଟଲ ଭିତରେ ଥିବା ସୋଡିୟମ ଏସିଟେଟ୍, ଜଳ ଏବଂ ଅଙ୍ଗାରକାମ୍ଳ ହେଉଛନ୍ତି ଉତ୍ପାଦ। ଏହି ଅଙ୍ଗାରକାମ୍ଳ ଗ୍ୟାସକୁ ଆମେ ସ୍ୱଚ୍ଛ ଚୂନ ପାଣି ସହ ରାସାୟନିକ ପ୍ରତିକ୍ରିୟା କରିବା। ବର୍ତ୍ତମାନ ଗୋଟେ ଗ୍ଲାସରେ କିଛି ଚୂନ ନେଇ ତାକୁ ମୁଁ ଗୋଳି ଦଉଛି। ବର୍ତ୍ତମାନ ଏଇଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଏଇ ଚୂନ ପାଣିକୁ ଯଦି ଆମେ କିଛି ସମୟ ରଖିଦେବା ପିଲେ, ତେବେ ଉପରେ ସ୍ୱଚ୍ଛ ଜଳର ଗୋଟେ ସ୍ତର ଆସିଯିବ। ସେଇ ସ୍ୱଚ୍ଛ ଜଳକୁ ଆମେ ସଂଗ୍ରହ କରିବା। ଧୀରେ ଧୀରେ କିଛି ସମୟ ଲାଗିବ। ମୁଁ ଆଗରୁ ସ୍ୱଚ୍ଛ ଚୂନ ପାଣି ପ୍ରସ୍ତୁତ କରି ରଖିଛି, ତାକୁ ଗୋଟେ ବୋଟଲରେ ନେଇ ସାରିଛି। ବର୍ତ୍ତମାନ ଏଥିରେ ସ୍ୱଚ୍ଛ ଚୂନ ପାଣି ପିଲେ ଅଛି। ବର୍ତ୍ତମାନ ଦେଖ, ଏଇ ସ୍ୱଚ୍ଛ ଚୂନ ପାଣି ସହିତ ଆମେ ବେଲୁନ ଭିତରେ ଥିବା ଅଙ୍ଗାରକାମ୍ଳକୁ ରାସାୟନିକ ପ୍ରତିକ୍ରିୟା କରାଇବା। ଦେଖିବା କଣ ହଉଛି। ସେଥିପାଇଁ ଗୋଟେ ପାଇପଟେ ନବା। ସେ ପାଇପକୁ ବର୍ତ୍ତମାନ ଏଇ ଯୋଉ ବଟଲ ମୁହଁରେ ଲାଗିଥିଲା ବେଲୁନଟିକୁ କାଢିଦବା। ସ୍ୱଚ୍ଛ ଚୂନ ପାଣିର, ପିଲେ, ସ୍ୱଚ୍ଛ ଚୂନ ପାଣିକୁ ଦେଖି ନିଅ ତା ରଙ୍ଗଟା କେମିତି, କାରଣ ପରିବର୍ତ୍ତନ ହେଲା ପରେ ଦେଖିବ ରଙ୍ଗଟା କଣ ହଉଛି। ତ ବର୍ତ୍ତମାନ ଦେଖିଦିଅ, ଏଇଟା ସ୍ୱଚ୍ଛ ଚୂନ ପାଣି। ତା ଠିପି ଖୋଲିଦେଲେ। ବର୍ତ୍ତମାନ ବଟଲ ଭିତରେ ପାଇପର ଗୋଟେ ମୁଣ୍ଡ ପ୍ରବେଶ କରାଇଲି ଏବଂ ଆଉ ଗୋଟେ ମୁଣ୍ଡକୁ ବେଲୁନ ଭିତରେ ପ୍ରବେଶ କରାଇବି। ପିଲେ, ବେଲୁନ ଭିତରେ କୋଉ ଗ୍ୟାସ ଅଛି? ଅଙ୍ଗାରକାମ୍ଳ ଗ୍ୟାସ। ଅଙ୍ଗାରକାମ୍ଳ ଗ୍ୟାସ ପାଇପ ଦେଇ ସ୍ୱଚ୍ଛ ଚୂନ ପାଣି ଥିବା ବଟଲ ଭିତରେ ପ୍ରବେଶ କରିବ। ତାପରେ ପିଲା ଦେଖିବ ସ୍ୱଚ୍ଛ ଚୂନ ପାଣିର କଣ ପରିବର୍ତ୍ତନ ଘଟୁଛି। ବର୍ତ୍ତମାନ ଆମେ ସ୍ୱଚ୍ଛ ଚୂନ ପାଣି ସହିତ ଅଙ୍ଗାରକାମ୍ଳର ରାସାୟନିକ ପ୍ରତିକ୍ରିୟା କରୁଛେ। କଣ ରାସାୟନିକ ପରିବର୍ତ୍ତନ ହଉଛି ଦେଖିବା। ଦେଖ ପିଲେ, ସ୍ୱଚ୍ଛ ଚୂନ ପାଣି ଭିତରେ ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କଲା ପରେ ତାର ବର୍ଣ୍ଣଟା ଦୁଧିଆ ବର୍ଣ୍ଣ। ପିଲାମାନେ, ଆମେ ସ୍ୱଚ୍ଛ ଚୂନ ପାଣି ସହିତ ଅଙ୍ଗାରକାମ୍ଳର ରାସାୟନିକ ପ୍ରତିକ୍ରିୟା ଘଟାଇଲା ପରେ ଦେଖିଲେ ସ୍ୱଚ୍ଛ ଚୂନ ପାଣିଟି ଦୁଧିଆ ବର୍ଣ୍ଣ ହୋଇଗଲା। ଏହା ଦୁଧିଆ ବର୍ଣ୍ଣ ହେବାର କାରଣ ହେଉଛି ଏଥିରେ ନୂତନ ଯୌଗିକ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହେଲା। ତେଣୁ ଏହି ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ଭାଗ ନେଲେ, ସ୍ୱଚ୍ଛ ଚୂନ ପାଣି ଏବଂ ଅଙ୍ଗାରକାମ୍ଳ, ସେ ଦୁଇଟି ହେଉଛନ୍ତି ପ୍ରତିକାରକ ଏବଂ କ୍ୟାଲସିୟମ କାର୍ବୋନେଟ୍ ଏବଂ ଜଳ ଏ ଦୁଇଟି ଉତ୍ପନ୍ନ ହେଉଥିବାରୁ ଏ ଦୁଇଟି ହେଉଛନ୍ତି ଉତ୍ପାଦ।